ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନ୍ ଆର୍ଟିଷ୍ଟ ମାନସ କୁମାର ସାହୁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଗୋଟେ ସାଇନ୍ ଆନିମେସନ୍ ଫିଲ୍ମ ପ୍ରସ୍ତୁତ କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପରେ। ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଆଖି ବିଛେଇ ବସିଥାନ୍ତି ମହାପ୍ରଭୁଙ୍କୁ କେମିତି ରଥ ଉପରେ ଟିକେ ଦର୍ଶନ ପାଇବେ। ସେହିପରି ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଗୋଟେ ଝଲକ ଦେଖିବା ପାଇଁ ଆଖି ବିଛେଇ ବସିଥାନ୍ତି। ମହାପ୍ରଭୁ କିପରି ଆସିବେ ରଥ ଉପରେ ଏବଂ ମହାପ୍ରଭୁଙ୍କୁ ରଥ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ କେବଳ ମଣିଷ ଏବଂ ପ୍ରଭୁଙ୍କ ଭିତରେ ସୀମିତ ନୁହେଁ, ଇଏ କୀଟ ପତଙ୍ଗ ସଂସାରରେ ଯେତେ ଜୀବ ଜୀବିତ ପ୍ରାଣୀ ଅଛନ୍ତି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ଏବଂ ଏଠି ଆମେ ସାନ୍ ଆନିମେସନରେ ଦେଖିଛୁ କିପରି ପ୍ରତ୍ୟେକ ଲୋକଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ସେମାନେ କେମିତି ପ୍ରଭୁଙ୍କୁ ବା ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ, ଏବଂ ତା ସହିତ ଦେବତାମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏସବୁ ଜିନିଷକୁ ବୋଧହୁଏ ଏଇଟା ମୋ ମନର ଗୋଟେ ଇମାଜିନେସନ୍, କିନ୍ତୁ ମୁଁ ଚେଷ୍ଟା କରିଛି ଏଇ ଭାବନାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ଏ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ। ମୁଁ ଆଶା କରୁଛି ଏଇ ସ୍ୟାଣ୍ଡ ଆନିମେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।